ଲିଗ ବ୍ଲକର ଅଇଡ଼ା ଗ୍ରାମ ପଞ୍ଚାୟତର ରଙ୍ଗପୁର କମଳପୁର ଲେହେଡ଼ି ଅନେକ ଅଞ୍ଚଳର ଗ୍ରାମବାସୀ ସାତ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଯାଏ ଉକ୍ତ ଗାଁଗୁଡ଼ିକରେ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇନାହିଁ, ସଠିକ୍ ଭାବରେ ଗ୍ରାମରେ ବିଜୁଳି ନାହିଁ, ପାନୀୟ ଜଳ ସମସ୍ୟା, ବିଶେଷ କରି ଆଜି ଯାଏ ଶହେରୁ ଅଧିକାଂଶ ପରିବାର ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ପ୍ରଶାସନିକ ସ୍ତରରେ ଏଭଳି ଅବହେଳା ପାଇଁ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଭଳି ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।